ଦେବେ ମୁଁ କ'ଣ ଆପଣଙ୍କର କିଛି କ୍ଷତି କରିଛି ଏଠୁ ଚାଲିଗଲେ ମୁଁ ଯାଇ ରହିବି କେଉଁଠି ଏ ଦୁନିଆରେ ତ ମୁଣ୍ଡକୁ ଯିବାକୁ ମୋର କେଉଁଠି ଆଶ୍ରା ନାହିଁ ଗଲେ କୁଆଡେ କହିପାରିବିନି ବାବୁ ମୋ ଭାଇ ମାନଙ୍କୁ ରଘୁ ଦାଦା ମତେ ଛଡେଇ ନେଇ ସେ ଦଲାଲ ହାତରେ ବିକ୍ରି କରିଦେଲେ ଆଉ ମୋ ଭାଇ ମାନଙ୍କୁ ମୁଁ ଜାଣିବି କେମିତି ଆଚ୍ଛା ତ ଭାଇ ମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ ନା ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ
ମୋତେ ରୂପା ବୋଲି କହି କୁଣ୍ଢେଇ ପକେଇବେ। अरे तू सपोर्ट में मिल तो बस वो जो तो तने तो ते कितने टॉर्चर करी कितने अमोरी सब पशु परे मारा मारी ली कितने मारा मारी ली तो ते ए सिट भाई मार चुके तू मते सस्ते दे अरे सस्ते दे मते जमा डॉन सस्ते दे अरे तू मते सस्ते तो कर तो प्रति जो अन्याय कर ची जो अभिशाप कर ची तार प्रास्त तो मुझे चिंत कर भी और सेठ भाई आजिठार तो रहिबा खाइबा पीबा सब दायित्व मोर आजिठार तू तू मोरी पाखरे मोरी घरे रहिबो तो कुछ नहीं बाबू आपण आपण मते ने आपण पाखरे कि ओ पूरा कहत रो तोरे दुनिया रे के कहते बोली मो पाखरे ले खेती कर सत्य कहू जी बाबू आपण आपण मते ने आपण घर रखिबे ओ बाबू आपण करुण सात जन्म रे मिसिसि करे बेटी मो आपण घरे सब काम कर दे बाबू मु सब काम जानी छी रसोई करि देबी बासन माजी देबी लुगा सफा करि देबी सब काम मु करि देबी हेले सेति पई मु दरमा नेबी नी बाबू पेट कोंडे खाइबी आ देह कोंडे पिंधिबी सतरे सतरे आपण मते काम देबे ओ मु मो घरे तते काम देबी कितु ता पुपर तते मो हातरे हात बाडी कथा दबा पडबो मते छाडी तू कुआरे जीवनी त ସେମିତି କଥା ଜମା କୁହନ୍ତୁନି ଚୁଟକି ସାଙ୍ଗରେ ଏମିତି ହାତ ବାଡ଼େଇ ମୁଁ କଥା ଦେଇଥିଲି ତା ବାପା ମା ମତେ ତାଠୁ ଦୂରେଇଥିଲେ ଆଉ ପିଲାଦିନେ ମୋ ଭାଇମାନଙ୍କ ସାଙ୍ଗରେ ମୁଁ ଏମିତି ହାତ ବାଡ଼େଇଥିଲି ସେମାନେ ମତେ ଛାଡ଼ି ଚାଲିଗଲେ ଆଉ ଆଜି ଆଜି ଆପଣ ସାଙ୍ଗରେ ଏମିତି କଲେ ଆପଣ ମତେ ଦୁର୍ବହାର କଲେ ମୁଁ ପାରିବିନି ବାବୁ ମୁଁ ପାରିବିନି ପାରିବିନି ନାଇଁ ରୂପା ତତେ ତ ଜଗନ ଭାଇ କେବେ ତା ଘରୁ ବାହାର କରିଦବନି No!
ଛଡ଼ାଇଲା ବୋ ଖୁଆଇଦେଲେ ମୋ ହାତ ଥରୁଛି ତୋତେ ଖୁଆଇଦେଲେ ମୋ ହାତ ଥରୁଛି ମୋ ଛାତି ଭିତରେ କଲିଜାଟା ଯେମିତି କମ୍ପି ଉଠୁଛି ମୋ ଛାତି ଭିତରେ କଲିଜାଟା ଯେମିତି କମ୍ପି ଉଠୁଛି ମୋ ଅନ୍ତରଟା ଯେମିତି କହି କହି କାନ୍ଦୁଛି ମୋ ଅନ୍ତରଟା ଯେମିତି କହି କହି ହେଇ କାନ୍ଦି ଉଠୁଛି ମୋତେ ଯେମିତି ଲାଗୁଛି ତୁ ମୋର ସେଇ ହଜିଯାଇଥିବା ଝିଅ ରୂପା ମୋତେ ଯେମିତି ଲାଗୁଛି ମୋତେ ଯେମିତି ଲାଗୁଛି ତୁ ମୋର ସେଇ ହଜିଯାଇଥିବା ଝିଅ ରୂପା ଲାଗୁଛି ନୁହେଁ ଲୋକ ମୁଁ ତୋର ସେଇ ହଜିଯାଇଥିବା ଝିଅ ରୂପା ଦୁନିଆରେ ମାର ମମତା ସବୁଠାରୁ ଉଚ୍ଚରେ ବୋଲି ତୁ ଆଜି ପ୍ରମାଣ କରିଦେଲୁ ହଁ ନା ବୋଉ ଇଏ ତୋର ସେଇ ହଜି ଯାଇଥିବା ଝିଅ ମୋ ଗେଲି ସାନ ଭଉଣୀ ରୂପା ରୂପା